ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳକୁ ଅନେକ ଅନେକ ଶୁଭେଚ୍ଛା। ସକାଳୁ ଉଠି ପଡି ଲାଗି ପଡିଲି ମୋ କାମରେ। ମୋ କାମ ହେଉଛି ଆଜି ଛାଞ୍ଚ ଦେବା। କଣ ଆଉ କରିବି? ଭାଗ୍ୟ ଦୋଷ, କରିବି କିସ? ସାଙ୍ଗମାନେ, ଆପଣଙ୍କ ତ ମା ଅଛନ୍ତି, ସବୁ କାମ କରିଦେବେ। ହେଲେ ମୋର ତ ମା ନାହାନ୍ତି, ମତେ ସବୁ କାମ କରିବା ପାଇଁ ପଡୁଛି। ଭାଗ୍ୟ ତ ଲେଖିଛି କପାଳ ଲିଖନ। ସାଙ୍ଗମାନେ, ମୁଁ ହେଉଛି ଆମ ଘରର ଏକମାତ୍ର କାମବାଲି, ସେ ହେଉଛି ମୁଁ। ସାଙ୍ଗମାନେ, ଛାଞ୍ଚ ପୁରା କମ୍ପ୍ଲିଟ୍ ହେଇସାରିଲାନି। ମୁଁ ଏବେ ବାହାରି ପଡିଲି ଗାଧୋଇବା ପାଇଁ। ଗାଧେଇ ପାଧେଇ ପୁରା ରେଡି ହେଇଗଲି। ତାପରେ ମୁଁ ଆସିଗଲି, ବସିକି ଭାବିଲି କଣ କରିବି, କଣ କରିବି। ଜେଜେମା କହିଲେ, ତାଳ ଛାଡି ପକା, ତାଳ ଛାଡ଼ିଦେନେ ତାଳ ବଡା କରିବା। ତାପରେ ମୁଁ ତାଳ ଛାଡ଼ିବା ପାଇଁ ବସିଗଲି। ଇଲୋ ମାଲୋ, ଏତେ ଟାଣ, ଏ ତାଳ ତ ଛିଡେଇ ହଉନି ଜମା। କେମିତି ଆକୁ ଛଡେଇବି? ତାପରେ ତାଳକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରି ଭଲ ଭାବରେ ଛଡେଇ ଦେବା। ଛଡେଇ ଦେଇକି ତାକୁ ଚକୁଟି ଦେବା। ଚକୁଟି ଦେଇକି ଚୁନା ଚାଉଳ ସହ ମିଶେଇ ଦେବା। ଭଲ ଭାବରେ ମିଶେଇ ଦେଇକି କଡ଼େଇରେ ତେଲ ଗରମ କରିଦେବା। ତେଲ ତାପରେ ଛାଣିଦେବା। ପାଟିରେ ଲାଳ ଗଡୁଥିବ, ହେଲେ ମୁଁ ଦେବିନି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଗାଉଁଲି ମାନେ ଏସବୁ ବହୁତ ଭଲ ପାଆନ୍ତି। ଗାଁରେ ଆଭେଲେବଲ ତାଳ ମିଳୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।